ଭୂତ ନେଉଛି ପିଡିଏସ୍ ଚାଉଳ, କୋଟିଏ ଟଙ୍କାର ଚାଉଳ ଚଳୁ, ପରିବାର ଜାଣିନାହାନ୍ତି ଉଠିଛି ଟଙ୍କା। ବାଲେଶ୍ୱରରେ ଭୂତ ନେଉଛି ପିଡିଏସ୍ ଚାଉଳ, ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ପାଞ୍ଚ ବର୍ଷରୁ ଅଧିକ ସମୟ ଧରି ସରକାରୀ ଚାଉଳ ଲୁଟ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଲା ସଙ୍ଗୀନ ତଥ୍ୟ। ପଞ୍ଚାୟତରେ ଏମିତି ପ୍ରାୟ ସତୁରୀ ଜଣଙ୍କ ନାଁରେ ହଡ଼ପ ହୋଇସାରିଛି ଏକ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ। ଏହାକୁ ନେଇ ପଦ୍ମପୁର ପଞ୍ଚାୟତର କଣ୍ଟ୍ରୋଲ ଡିଲର ରାଧାକାନ୍ତ ଦାସ ଏବଂ ସରପଞ୍ଚ ସୁକାନ୍ତି ଦାସଙ୍କ ଭୂମିକା ସନ୍ଦେହ ଘେରରେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ପିଡିଏସ୍ ଚାଉଳ। ନଜର ପକାନ୍ତୁ ଏହି ଆର୍ଟିଆଇ ରିପୋର୍ଟ ଉପରେ। ହିତାଧିକାରୀଙ୍କ ନାଁ ତିଳୋତ୍ତମା ସାମଲ, ସ୍ୱାମୀ ରାମକୃଷ୍ଣ ସାମଲ, ଯାହାଙ୍କର ମୃତ୍ୟୁ 20 ମେ 2001ରେ ହୋଇସାରିଛି। ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମଧ୍ୟ ପାଇଛନ୍ତି ପରିବାର, କିନ୍ତୁ 2021ରୁ 2023 ପର୍ଯ୍ୟନ୍ତ ତାଙ୍କ ନାଁରେ ଉଠିଛି ପିଡିଏସ୍ ଚାଉଳ। ରାମକୃଷ୍ଣ ସାମଲ, ଆମର ପରିବାର ପାଞ୍ଚ ଜଣରୁ ସେ ଡେଟ୍ ହେଲେଣି 21 ମସିହାରୁ। ଆମର ତାଙ୍କୁ ଜଣାଇ ଦେଇଛେ, ଯେଦିନ ମରିଗଲେ ଆମେ ତା ଦୁଇ ଦିନ ପରେ ଜଣାଇ ଦେଇଛେ। ତାପରେ ଆମର ପାଞ୍ଚ ଜଣଙ୍କର ଚାଉଳ ଉଠାଉଛେ, ତାର ଜଣ ତାଙ୍କର ଚାଉଳ ଉଠାଉଛନ୍ତି, ଆମେ କହିପାରିବାନି ସେଟା। ଆମେ ଜାଣିବା କେର ତାର କିଏ କଣ୍ଟ୍ରୋଲ ଡିଲର ବାଲା ନେଉଛନ୍ତି, ତାଙ୍କର ବିକ୍ରି କରିଦେଉଛନ୍ତି କି ତାଙ୍କର କାହାକୁ ଦେଉଛନ୍ତି, ସେଟା ତ ଆମର ଜାଣିନେ। ଠିକ୍ ସେହିପରି ଗାଁର ଗଙ୍ଗା ନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ପୁରିଲାଣି 2 ବର୍ଷ, ଏବେ ବି ଉଠୁଛି ତାଙ୍କ ନାଁରେ ଚାଉଳ। ପତ୍ନୀ ମଞ୍ଜୁଳତା କହିଛନ୍ତି ସେ ଜୀବନରେ କେବେ ଚାଉଳ ଆଣିବାକୁ ଯାଇନାହାନ୍ତି କି ତାଙ୍କର କାର୍ଡ଼ ମଧ୍ୟ ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କଣ୍ଟ୍ରୋଲ ଡିଲରଙ୍କ ସହ ମିଶି ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ନା ନା, ମୁଁ ଯାଏନି ମୂଳରୁ, କଣ୍ଟ୍ରୋଲ ବି କେଇଟି ଦେଖି ନାହିଁ ଏପର୍ଯ୍ୟନ୍ତ। ମୁଁ ଜାଣିବା କେମିତି, ମିଛରେ କିଏ କହୁଥିବେ? ମୁଁ କେବେ ମୂଳରୁ ଏପର୍ଯ୍ୟନ୍ତ ମୋର ଆସିକି 60 ବା 62 ବର୍ଷ ହେଲାଣି ଏଠି ରହିଲେଣି, କିନ୍ତୁ ମୁଁ ଯାଇନାହିଁ କେରଙ୍କ କଣ୍ଟ୍ରୋଲ କି ସେ ଜିନିଷ ଜାଣେନି। 2017, 18, 20, 22 ଲୋକ ମଲେଣି, ସେମାନଙ୍କ ପରିବାର ତାଙ୍କ ନାଁର ଚାଉଳ ଉଠାଇକି ତାକୁ ଆତ୍ମସାତ କରୁଛନ୍ତି କଣ୍ଟ୍ରୋଲ ଡିଲର। ଚାଉଳ ଏଇ ଯେଉଁ ମଲା ଲୋକଙ୍କ ଚାଉଳ ଉଠୁଛୁ, ସେଗୁଡ଼ା ସବୁ କଣ୍ଟ୍ରୋଲ ଡିଲର ଖାଉଛି ଆଜି ବର୍ଷ ବର୍ଷ। ଏଥିରେ ଗୋଟେ ହାୟର ଇନକ୍ୱାରି ହେଇକି ଡିଲର ପ୍ରତି ଗୋଟେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଶ୍ନ ଉଠୁଛି, ଯଦି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଚାଉଳ ନେଉନାହାନ୍ତି, ତାହେଲେ ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ଚାଉଳ ନେଉଛି କିଏ? ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମୁହଁ କାହିଁକି ଚୁପ୍? ଅଭିଯୋଗ ସତ୍ତ୍ୱେ କାହିଁକି ଏବେ ସୁଦ୍ଧା ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।